ଦର୍ଶକ ବନ୍ଧୁ, ହୋସ୍ ଉଡ଼ିଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାରତ ଏଇ କିଛି ଦିନ ତଳେ ଅପରାଜୟ ଭାବେ ବିଶ୍ୱକପ୍ ଜିତିଛି, କିନ୍ତୁ ହଠାତ୍ ଜିମ୍ବାୱେଠାରୁ ଲଜ୍ଜାଜନକ ଭାବେ ହାରିଯାଇଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଶୁଭମନ ଗିଲ୍ସଙ୍କ ନେତୃତ୍ୱରେ ହରାରେରେ ମ୍ୟାଚ୍ ଖେଳୁଥିବା ଭାରତୀୟ ଟିମ୍ 13 ରନ୍ରେ ଜିମ୍ବାୱେଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ମାତ୍ର 115 ରନ୍ କରିଥିଲା। ହେଲେ ଭାରତୀୟ ଟିମ୍ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 102 ରନ୍ କରିଛି। ଅଧିନାୟକ ଗିଲ୍ ସର୍ବାଧିକ 31 ରନ୍, ୱାଶିଂଟନ ସୁନ୍ଦର 27 ରନ୍ ଓ ଆଭେଶ ଖାନ୍ 16 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଗିଲ୍ସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ଟି-20 ଖେଳୁଥିବା ବେଳେ ପରାଜୟରୁ ଅଭିଯାନ ଆରମ୍ଭ କରିଛି। ସେହିପରି 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜିତି ସିକନ୍ଦର ରାଜାଙ୍କ ଜିମ୍ବାୱେ 1-0ରେ ଆଗୁଆ ହୋଇଯାଇଛି।